ଆଜି ସକାଳୁ ସକାଳୁ ବୋଉଙ୍କ ସହ ମିଶି ସବୁ କାମ ସାରି ଦେଇଥିଲି। ଆଉ କିଛି କାମ ବାକି ନଥିଲା। ମୋ ଝିଅ ବି ଗାଧେଇ ପାଧେଇ ଖାଇସାରି ଏଠି ବାଡ଼ି ଧରି ଗୋଟା ବୁଲୁଥିଲା। ବିଲେଇକି ଡାକି ତାକୁ ମାରିବ ବୋଲି କହୁଥିଲା। ଆଉ ମୁଁ କାଲି ତାକୁ ଆମ ଘର ଆଗରେ ଥିବା ସବୁ ଗଛର ନାଁ ଶିଖେଇଥିଲି, କେଉଁ ଗଛ କେଉଁଟା। ଆଜି ପଚାରିବାରୁ ଯାଇ ସେ ଗଛମାନଙ୍କୁ ଛୁଇଁ ଛୁଇଁକି ମୋତେ କହିଦେଉଥିଲା ଏଇ ଗଛ ଏଇଟା। ଯାହା ହଉ କାଲି ଶିଖେଇଥିଲି, ଆଜି ପରୀକ୍ଷା କରିବାରୁ ତାର ସବୁ ମନେ ଅଛି। ତାପରେ ଏମିତି ସେଠି ଖେଳୁ ଖେଳୁ ତାକୁ ନିଦ ପଳାଇ ଆସିଥିଲା। ତାକୁ ଆସି ଶୋଇ ଦେଇଥିଲି। ଆଉ ଶୋଇଲା ପରେ ମୋର ଗୋଟିଏ କାମ କେବଳ ବାକି ଥିଲା, ଅରୁଆ ଭାତ କରିବା। କାରଣ ଆମର ଏଠି ଯଜ୍ଞ ଚାଲିଛି। ଆଉ 4 ଦିନ ହେଲାଣି ବିନା ପିଆଜ ରସୁଣ ଆଉ ଅରୁଆ ଭାତ ହିଁ ହେଉଛି। ସେଇଲାଗି ଅରୁଆ ଭାତ ବହୁତ ଶୀଘ୍ର ହେଇଯିବ। ସେଇଲାଗି ଭାବିଥିଲି ସେ ଶୋଇଲା ପରେ ହିଁ କରିଦେବି, ଆଉ ଗରମ ଗରମ କରି ଖାଇଦେବି। ତାପରେ ସାଡ଼େ କୁନୁମୁନୁକୁ ବି ଭୋକ ଲାଗିବଣି ବୋଲି ଭାବିଲି, ଆଉ ତାଙ୍କର ଦାନା ତାଙ୍କୁ ଦେଇଥିଲି। ଆଉ କୁନୁର ଦେହ ଟିକେ ଯାଉ ଭଲ ହେଇଯାଇଛି। ଆ ଭିତରେ ସିଏ ଟିକେ ଶୀଘ୍ର ଅଫିସରୁ ପଳେଇ ଆସିଥିଲା। ଆଉ ଆସିକି ବି ସେଇ ଅଫିସ୍ କାମରେ ହିଁ ଲାଗିଗଲେ। ଆଉ ସାଙ୍ଗରେ ମୋ ପାଇଁ ଆଖୁରସ ନେଇ ଆସିଥିଲା। ଆଖୁରସ ବହୁତ ଟେଷ୍ଟି ଥିଲା। ଆଉ ତାକୁ ପିଇ ମୁଁ ମନ ଖୁସି କରିଦେଲି। ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।